ଗୋପବନ୍ଧୁ ଦାସ ଜନ୍ମ ହେବାର ମାତ୍ର କିଛି ଦିନ ଭିତରେ ନିଜ ମାଆଙ୍କୁ ହରାଇଥିଲେ। ସେଥିପାଇଁ ପିଲାଦିନୁ ପିଉସୀ ତାଙ୍କ ଲାଳନ ପାଳନ ଦାୟିତ୍ୱ ନେଇଥିଲେ। 1899 ମସିହାରେ ଯେବେ ଏଫ୍. ଏ. ପ୍ରବେଶିକା ପରୀକ୍ଷାରେ ପାଶ୍ କରିଥିଲେ, ନିଜ ପିତାଙ୍କୁ ସବୁଦିନ ପାଇଁ ହରାଇଥିଲେ। 1904 ମସିହା କଥା, ଯେବେ ତାଙ୍କ ଏକମାତ୍ର ପୁଅ ଜ୍ୱରରେ ପୀଡ଼ିତ ଥିଲା। ଏହା ପୂର୍ବରୁ ସେ ତାଙ୍କ ଅନ୍ୟ ଦୁଇ ପୁତ୍ରଙ୍କୁ ହରାଇ ସାରିଥିଲେ। ବାହାରୁ ଡାକ ଶୁଭିଲା, "ଗୋପ, ଗୋପ ଭାଇନା, କୁଶଭଦ୍ରା ନଦୀ ବନ୍ଧ ଭାଙ୍ଗି ଗାଁ ଗୁଡ଼ା ସବୁ ଭାସିଗଲାଣି। ଲୋକମାନେ କାଉଳି ବାଉଳି ହେଉଛନ୍ତି, ଖାଇବାକୁ ମୁଠେ ଦାନା ପାଉନାହାନ୍ତି।" ଗୋପବନ୍ଧୁ ଲୋକଙ୍କ ସେବା ନିମନ୍ତେ ବାହାରି ଯିବାରୁ ପତ୍ନୀ ମତି ପଚାରିଲେ, "ଗୋଟେ ବୋଲି ପୁତ୍ର ଆମର ବ୍ୟାଧିରେ ପଡ଼ିଛି, ତାକୁ ଛାଡ଼ି ତୁମେ କିପରି ଯିବାକୁ ବାହାରିଛ?" ବଡ଼ଭାଇ ତାଗିଦ୍ କଲେ, "ତୋ ପୁଅ ଦେହ ଭଲ ହେଇଯାଉ, ତୁ ଯେତେ ସେବା କରିବା କଥା କରିବୁ।" ଭାଉଜ କହିଲେ, "କିଭଳି ବାପ ତୁମେ କହିଲ? ପିଲାଟି ପ୍ରତି ତୁମର ଟିକେ ବି ଦରଦ ନାହିଁ?" ଗୋପ କହିଲେ, "ଏଇ ଗୋଟେ ପୁଅ ପାଇଁ ଶହ ଶହ ପୁଅଙ୍କୁ କିପରି ଅଣଦେଖା କରିପାରିବି? ମୋତେ ଯିବାକୁ ହେବ।" ନଈ ବଢ଼ିରେ ପୀଡ଼ିତ ଶହ ଶହ ଆତୁର ମୁଖରେ ଆହାର ଦେଇ ଫେରି ଦେଖିଲେ ଯେ ତାଙ୍କ ଏକମାତ୍ର ପୁଅ ଆଉ ଦୁନିଆରେ ନାହିଁ ଏବଂ ଯେଉଁଦିନ ସେ ଆଇନ ପରୀକ୍ଷା ପାଶ୍ କରିଥିଲେ, ନିଜ ପ୍ରିୟତମା ପତ୍ନୀ ମୃତ୍ୟୁ ସମାଚାର ପାଇଥିଲେ। ମାତ୍ର 28 ବର୍ଷ ବୟସ ବେଳକୁ ନିଜ ମାତା, ପିତା, ପୁତ୍ର ଏବଂ ପତ୍ନୀଙ୍କୁ ହରାଇ ସାରିଥିଲେ। ନିଜ ଜୀବନରେ ଏତେ ଦୁଃଖ କଷ୍ଟ ଭୋଗ କରି ମଧ୍ୟ ନିଜ ଜୀବନକୁ ଅନ୍ୟଙ୍କ ସେବାରେ ସମର୍ପି ଦେଇ ସେ ହୋଇଗଲେ ଉତ୍କଳମଣି। ସେହି ମଣି 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଜି ସେହି ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀ। ଉତ୍କଳମଣିଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି।